ଭାନୁବିତ ଆଚାର୍ଯ୍ୟ ପରିବେଶବିତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ କମ୍ ସେ କମ୍ ଆଜି ଟିକେ ଆଶ୍ୱସ୍ତି ହୋଇଥିବେ ନାଇଁ, ଯଦିଓ ସରକାର ବଞ୍ଚାଇ ପାରିଲେ ନାହିଁ କିନ୍ତୁ କମ୍ ସେ କମ୍ ପରିବେଶକୁ ସୁରକ୍ଷା ଦେବା ପାଇଁ ପରିବେଶ ହିଁ ଆଗକୁ ଆସିଛି, ଅର୍ଥାତ୍ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ବର୍ଷା ଆଗକୁ ଆସିଛି, ଟିକେ ଆଶ୍ୱସ୍ତ। ଆଜ୍ଞା, ହ୍ୟାଲୋ। ଆଜ୍ଞା କୁହନ୍ତୁ। ପ୍ରକୃତରେ ବିଭାଗ ଯାହା ବି କରୁଥିଲା ସେଟା ସଫିସିଏଣ୍ଟ ନଥିଲା, କିନ୍ତୁ ସେଇ ପ୍ରକୃତି ହିଁ ପ୍ରକୃତିକୁ ବଞ୍ଚେଇଛି। ଏ ଯୋଉ ବର୍ଷା ହେଇଗଲା ଏପଟେ ଆପଣଙ୍କର ଉଦଳା କପ୍ତିପଦା ପଟେ ବର୍ଷା ଟିକେ କମ ଅଛି, କିନ୍ତୁ ବାଙ୍ଗ୍ରିପୁଷି ଠୁ ଉପର ଆପଣଙ୍କର କରଞ୍ଜିଆ ପଟା ବହୁତ ଜୋର ବର୍ଷା ହେଇଛି ହୋଳ ମାଡ ସହ, ଯୋଉ ପାଇଁକି ସେପଟର ନିଆଁ ଅଲମୋଷ୍ଟ ଲିଭିବା ଅବସ୍ଥାରେ। ଏପଟେ ବର୍ଷା କମ ହେଇଛି, ସେ ମେନ୍ ପାୱାରରେ ଯାହା ତାକୁ କଣ୍ଟ୍ରୋଲ କରୁଛନ୍ତି, ତଥାପି ଗୋଟେ ଦୁଇଟା ଜାଗାରେ ବର୍ତ୍ତମାନ ବି ନିଆଁ ଅଛି, ଆମେ ରାସ୍ତାରେ ଦେଖୁଥିଲୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ଆକ୍ଟିଭ ହେବା କଥା, ଯେଉଁଭଳି ପ୍ରୋଆକ୍ଟିଭ ହୋଇ ନିଆଁକୁ ଆୟତ୍ତ କରିବା କଥା, ସେଭଳି ଆକ୍ଟିଭ ଥିଲେ କି? ନା ନା, ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ମିଡିଆ ପ୍ରେସର ହେଲା ପରେ, ହାଉଲିଂ ହେଲା ପରେ, ଛଅ ସାତ ଦିନ ପରେ ସେ ଆକ୍ଚୁଆଲ ଆକ୍ଟିଭ ହେଇଛନ୍ତି, ଆଉ ଯୋଉ ପାଇଁକି ନିଆଁଟା ଏତେ ବଢିଗଲା। କିନ୍ତୁ ବିଭାଗୀୟ ଅଧିକାରୀ ତ କହିଲେ ଯେ ଜଙ୍ଗଲରେ ନିଆଁ ଲାଗିବା କୌଣସି ନୂଆ କଥା ନୁହେଁ, ପ୍ରତିବର୍ଷ ଏଭଳି ନିଆଁ ଲାଗେ। ନା, ସେଟା ସେ ଯାହା କହିଛନ୍ତି ସତ କହିଛନ୍ତି, କିନ୍ତୁ ଅନ୍ୟ ପଟଟା କହିନାହାନ୍ତି ଜଙ୍ଗଲରେ ନିଆଁ ଲାଗିଲେ ଗାଁ ଲୋକଙ୍କୁ ନେଇକି କେମିତି ଲିଭା ଯାଏ ସେଇଟା କହିନାହାନ୍ତି। ବର୍ତ୍ତମାନ ଅବସ୍ଥାରେ ବର୍ତ୍ତମାନ ଯେ ଅଧିକାରୀ ଅଛନ୍ତି ବିଭାଗରେ ଶିମିଳିପାଳ ଦାୟିତ୍ୱରେ, ତାଙ୍କର ଲୋକ ସମ୍ପର୍କ ବିଗ୍ ଜିରୋ, ଯୋଉ ପାଇଁକି ଆଜି ଏଇ ଦୁରାବସ୍ଥା ଦେଖାଦେଇଛି। ବିଗତ ବର୍ଷ ମାନଙ୍କରେ ବହୁତ ଶେଷ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଆଉ ପତ୍ର ଧରା ପରେ ଯଦି ବର୍ଷା ହେଇଯାଇଛି 24 ଘଣ୍ଟା ପରେ ଆଉ ସେ ପତ୍ର ଜଳିବନି, ଉଇ ତାକୁ ଖାଇକି ଶେଷ କରିଦେବେ। କିନ୍ତୁ ଏ ବର୍ଷ ମାଟିରେ ମଶ୍ଚର ବି ନାହିଁ, ଏଡ଼େ ପତ୍ର ଶୁଖିଲା, ଆଉ ନାଳ ଗୁଡାକରେ ପାଣି ବି ନାହିଁ, ନଳା ଯୋଉ ଅଛି ଶାଖା ପ୍ରଶାଖା ଝରଣା ସେଗୁଡାକରେ ବି ପାଣି ନାହିଁ, ଯୋଉ ପାଇଁକି ନିଆଁର ପ୍ରଖରତା ବଢିଗଲା। ଇନିସିଆଲ ଷ୍ଟେଜରୁ ତାକୁ କଣ୍ଟ୍ରୋଲ କରାହେଇଥାନ୍ତା ତେବେ ଆଜି ଏଇ ଦୁରାବସ୍ଥା ହୁଏତ ହେଇନଥାନ୍ତା।